ଆପଣ ଆର୍ଥିକ ଅନଟନ କିମ୍ବା ଧନ ସମସ୍ୟାରେ ପଡ଼ିଛନ୍ତି କି? ଆଜି ମୁଁ ଆପଣଙ୍କୁ ଦେଉଛି ତିନୋଟି ସରଳ ଜ୍ୟୋତିଷ ଉପାୟ, ଯାହା ଆପଣ ପାଳନ କଲେ ଧନର ଅଭାବ କେବେ ବି ରହିବ ନାହିଁ। ତେବେ କଣ ସେଇ ତିନୋଟି ଉପାୟ, ଜାଣିବା ପୂର୍ବରୁ ହେ ମା ଲକ୍ଷ୍ମୀ, ଆପଣଙ୍କର ଏ ଭିଡିଓରେ ଯିଏ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆପଣ ତାଙ୍କୁ ଧନ ଧାନ୍ୟରେ ପରିପୂର୍ଣ୍ଣ କରିଦେବେ। ଏ ନମ୍ବର 1ରେ, ଧନର ଆକର୍ଷଣ କରିବା ପାଇଁ ପ୍ରତିଦିନ ସକାଳେ ଲକ୍ଷ୍ମୀଙ୍କ ନାମ 11 ଥର ଜପ କରନ୍ତୁ, ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। ଏହା ଘରେ ପଜିଟିଭ ଏନର୍ଜି ବଢାଏ ଓ ଧନର ଧାରା ସ୍ଥିର କରିଥାଏ। ନମ୍ବର 2, ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଗୁରୁବାର ଦିନ ପିତାମାତାଙ୍କର ଆଶୀର୍ବାଦ ନେଲେ ଅର୍ଥ ସଂରକ୍ଷଣରେ ସାହାଯ୍ୟ ମିଳିଥାଏ। ଯେକୌଣସି ନୂଆ ଖର୍ଚ୍ଚ ଭାବି ଚିନ୍ତି ଭାବେ କରନ୍ତୁ। ଏହି ଦିନ ଅନାବଶ୍ୟକ ଖର୍ଚ୍ଚ ଏଡ଼େଇ ଦିଅନ୍ତୁ। ନମ୍ବର 3, ଧନ ଜମା ହେବା ପାଇଁ ଶୁକ୍ରବାର ଦିନ ଘରର ଦକ୍ଷିଣ ପୂର୍ବ କୋଣରେ ଗୋଟେ ଦୀପଟିଏ ଲଗାନ୍ତୁ। ଏହା ଧନ ଆଗମନକୁ ସକ୍ରିୟ କରେ, ବାଧା ହଟାଇଥାଏ। ଏହି ଉପାୟ 7 ଦିନ କରି ଦେଖନ୍ତୁ, ଦେଖିବେ ପରିବର୍ତ୍ତନ ନିଶ୍ଚିନ୍ତ ଅନୁଭବ କରିବେ। ଆଉ ଧନ ଓ ରାଶିଫଳ ସମ୍ବନ୍ଧୀୟ ଟିପ୍ସ ପାଇଁ ଲାଇକ୍, ସେୟାର ଓ ଫଲୋ କରନ୍ତୁ।